ମଦପ୍ରାନ୍ତ ସୁବିଧା କେନ୍ଦ୍ରରେ ତାଲା, ସେବା ନ ପାଇ ଯାତ୍ରୀ ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା କୋଦାଭଟାସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲୋକାର୍ପିତ କରିଥିଲେ। ଏଠାରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ନେବା, ଶୌଚାଳୟ ବ୍ୟବହାର କରିବା, ପିଇବା ପାଣିର ବ୍ୟବସ୍ଥା ଆଦି ରହିଥିଲା। ଏହାଦ୍ୱାରା ରାସ୍ତାରେ ଯାଉଥିବା ଅନେକ ଯାତ୍ରୀ ଉପକୃତ ହେଉଥିଲେ। ହେଲେ ଗତ 5 ମାସ ମଧ୍ୟରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରରେ ତାଲା ଝୁଲୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଦଭଟା ଯେନ୍ ପଥପ୍ରାନ୍ତ ଅଛି, ଆଜିକୁ ଦୀର୍ଘ 4 ମାସ ହେଲା ବନ୍ଦ ହେଇଛି। ଆମେ ସେ ରାସ୍ତା ଦେଇକରି ଯିବା ଆସିବା, ମହିଳାମାନଙ୍କେ ନେଇକରି ଯିବା ଆସିବା ସମୟରେ ଝାଡ଼ା ପରିସ୍ରା, ସେନେ ରେଷ୍ଟ ନେବା ଲାଗି ବହୁତ ଅସୁବିଧା ହେଉଛି। ଆର୍ ଏଇଟା ଖୋଲିଲେ ସରକାର ପ୍ରଶାସନ ଯଦି ଦୃଷ୍ଟି ଦେତେ ବୋଲେ ବହୁତ ବଢ଼ିଆ ହେତା ଆଜ୍ଞା, ବହୁତ ଅସୁବିଧା ହେଉଛି। ପ୍ରାୟ 4 ମାସ ହେଲା ଏଇଟା ବନ୍ଦ ହେଇଯାଇଛି। ସେ କର୍ମକର୍ତ୍ତା ତ ଛଟେଇ ଯାଇଛନ୍ତି, ଯେହେତୁ ଏଇ ଅଞ୍ଚଳ ବଙ୍ଗଣା ଅଞ୍ଚଳଟି ସବୁ ଏକ୍ସପ୍ରେସ୍ ଗାଡ଼ି ଗୁଡ଼ାକ ସେ ରାସ୍ତାରେ ଯାଉଛି, ଯାଆସ କରୁଛି, ତେଣୁ ଦୂରଦୂରାନ୍ତ ଯାଉଥିବା ଲୋକଙ୍କୁ ସେଇଟା ଅସୁବିଧା ହେଉଛି। ଗତ 5 ମାସ ମଧ୍ୟରୁ ଅଧିକ ଦିନ ହେବ ବନ୍ଦ ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏଠାରେ 2018 ମସିହାରୁ 6 ଜଣ କର୍ମଚାରୀ PSIPL ନାମକ ଏକ ଘରୋଇ କମ୍ପାନୀ ଜରିଆରେ କାର୍ଯ୍ୟ କରି ଆସୁଥିଲେ। ଗତ ଜୁନ୍ 30ରୁ ଶେଷ କାର୍ଯ୍ୟ ଦିବସ ଭାବେ ସୂଚନା ଦିଆଯାଇଥିଲା। କମ୍ପାନୀ ପକ୍ଷରୁ କାର୍ଯ୍ୟ ବନ୍ଦ ନେଇ ସୂଚନା ଦିଆଯିବା ପରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ରୋହାନା କ୍ଷେତ୍ରୀ। କର୍ମଚାରୀମାନେ ଯେନ୍ ଥିଲେ ସେମାନେ ବହୁତ ଦିନ ଦୀର୍ଘ ଦିନ କାମ କରୁଥିଲେ ଆଜ୍ଞା, ଏହାଦେ ତାଙ୍କର ପୋଷଣ ପାଷଣ କାଜି ବହୁତ ଅସୁବିଧା ହେଉଛି ଆଜ୍ଞା। ସେମାନେ ନିଆର ବୋଲେ ଗୁଲଗୁଲା ହେଇଛନ୍ ଏମ୍ଏଲ୍ଏ ଆଜ୍ଞାକେ ବି ଜଣେଇଥିଲେ, ଏମ୍ଏଲ୍ଏ ଆଜ୍ଞା ଜଣେଇଥିଲେ ଆଗେ ଜୁଲାଇ ମାସେ କହିଲେ ଏମ୍ଏଲ୍ଏ ଆଜ୍ଞା ଯେ ଇଟା ସିଓର ହେବା, ଆଉ ମୁଇଁ ଆମ ସରକାରକେ ଜଣାଇବି ବୋଲି କହିଥିଲେ ଆଜ୍ଞା। ଆଉ ଯେନ୍ ପିଲାମାନେ ଚାକିରି କରିଥିଲେ ସେମାନେ ତାଙ୍କର ପିଲା ଛୁଆ ସବୁ ବହୁତ ଅସୁବିଧାରେ ବିହାରେ ପଡ଼ୁଛନ୍ ଆଜ୍ଞା। ସେମିତି ନିଶ୍ଚୟ ଯେଉଁ ରାସ୍ତା ଯେଉଁ ଅଛି ଲୋକଙ୍କର ଆସିବା ଯିବା ଲାଗି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ୱେ ଅଫ୍ କମ୍ୟୁନିକେସନ୍ ଅଛି, ସେଇଟାକୁ ନେଇକି ଯେଉଁ ଯଦି ସେ ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟର ଅଛି, ଆର୍ଡ଼ିର ଅଛି, PWD ଅଛି, ଯେଉଁ ଡିପାର୍ଟମେଣ୍ଟରେ ଅଣ୍ଡର ବୁକ୍ରେ ଅଛି, ସେଇଟା ରୋଡ୍ ଯେଉଁ ଅଛି, ଆମେ ତାଙ୍କର ଯେ ଆସି ସାଙ୍ଗରେ ଡିସ୍କସ୍ କରିକି ଯେତେ ଶୀଘ୍ର ହୋଇପାରିବ ସୁଚାରୁ କରିବୁ। କୋଦାଭଟା ପଥପ୍ରାନ୍ତ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟକ୍ରମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଚିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।